ବାଲେଶ୍ୱର ରେମୁଣା ମନ୍ଦିର ଛକ ନିକଟରେ ଗୁରୁବାର ଅପରାହ୍ନ 4ଟାରୁ ସନ୍ଧ୍ୟା ପ୍ରାୟ 6:30 ପର୍ଯ୍ୟନ୍ତ ପୋଲିସ ପକ୍ଷରୁ ବାଇକ୍ ଚେକିଂ କରାଯାଇଥିଲା। ବିଶେଷ କରି ହେଲମେଟ୍ ପିନ୍ଧିବା ପାଇଁ ଗୁରୁତ୍ୱ ଦିଆଯାଇଥିବା ବେଳେ ଡ୍ରାଇଭିଂ ଲାଇସେନ୍ସ, ଫିଟନେସ୍ ଇତ୍ୟାଦି ମଧ୍ୟ ଚେକିଂ କରାଯାଇଥିଲା। ଏଥିରେ 80ରୁ ଅଧିକ ବାଇକ୍ ଚାଳକ ବିନା ହେଲମେଟ୍ରେ ଧରାପଡ଼ି 200 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଦେଇଥିଲେ। ବୃଦ୍ଧ, କଲେଜ ପିଲା, ମହିଳା ବି ଫାଇନ୍ ଦେବାରୁ ବାଦ୍ ପଡ଼ିନଥିଲେ। ଥାନା ଅଧିକାରୀ ପରଶୁରାମ ସାହୁଙ୍କ ନେତୃତ୍ୱରେ ଏହି ଚଢ଼ାଉ କରାଯାଇଥିବା ବେଳେ ଏହାକୁ ଏକ ସଚେତନତା କାର୍ଯ୍ୟକ୍ରମ ବୋଲି ଶ୍ରୀ ସାହୁ କହିଥିଲେ। ଏଥିରେ ଏସ୍ଆଇ ନଗରଦୀପ ସେଠୀ, ଏଏସ୍ଆଇ ଉପେନ୍ଦ୍ରନାଥ ବେହେରା, ବୁଦ୍ଧିରାମ ମହାନ୍ତି, ବିଜୟ କୁମାର ନାୟକଙ୍କ ସମେତ 5 ଜଣ ଏପିଆର୍ ନିୟୋଜିତ ଥିଲେ। ବହୁ ଲୋକ ଧରାପଡ଼ି କାକୁତି ମିନତି ହୋଇଥିଲେ ମଧ୍ୟ ପୋଲିସ ସେମାନଙ୍କଠାରୁ ଜୋରିମାନା ନେଇଥିଲେ। ତଥାପି କିଛି ଚିହ୍ନା ପରିଚୟ ଲୋକ ଖସି ଯାଇଥିବା ଦେଖିବାକୁ ମିଳିଥିଲା।